ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ଜୁହାର। ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତିର ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଯାତ୍ରା ଶ୍ରୀମନ୍ଦିରରେ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ନିତ୍ୟ ଲୀଳା କରୁଛନ୍ତି। ଆଜି ପବିତ୍ର ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ମକର ରାଶିକୁ ପ୍ରବେଶ କରିବେ। ତେଣୁ ଆଜି ମକର ସଂକ୍ରାନ୍ତି। ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଯାତ୍ରା ଆଜିଠାରୁ ଅୟମାରମ୍ଭ। ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର 12 ମାସରେ 13 ଜାତ ଯୋଉ ଥାଏ, ଏଇ ବା ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଏଇ ପବିତ୍ର ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଟେ ଆଜି ମକର ସଂକ୍ରାନ୍ତି। କାଳିଆ ସାଆନ୍ତଙ୍କର ମକର ସଂକ୍ରାନ୍ତି ପାଇଁ 3 ଦିନ ହେଲା ମକର ପାଇଁ ଆୟୋଜନ ଚାଲିଛି। ଗୋଟିଏ ଦିନ ହେଲା ଦୁଧ ମେଲାଣ, ଗତକାଲି ଥିଲା ଚାଉଳ ମେଲାଣ, ଫୁଲ ମେଲାଣ। କାଳିଆ ସାଆନ୍ତ ଜଳ କବର ଚୂଳ ପରିଧାନ କରି ଏବଂ ଶଙ୍ଖ, ଚକ୍ର, ହଳ, ମୁଷଳ ଆଦି ତଡ଼ ଆୟୁଧ ଲଗାଇ ମହାନାରାୟଣ ବେଶରେ, ନବାଙ୍କ ବେଶରେ କାଳିଆ ସାଆନ୍ତ ଆଜି ପ୍ରାତଃ ସମୟରୁ ସକଳ ଭକ୍ତଜନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଉଛନ୍ତି। ଆଜି ମକର ସଂକ୍ରାନ୍ତି। କାଳିଆ ସାଆନ୍ତଙ୍କର ମଙ୍ଗଳ ଆଳତୀ, ଅବକାଶ ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତଙ୍କର ମହାସ୍ନାନ ହୋଇ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ବେଶ ହୋଇ ବାଳ, ଚୂଳ, ଫୁଲ ଲାଗି ହୋଇ ମକର 84 ବେଶରେ ଆଜି ଭଗବାନ ଶୃଙ୍ଗାର ହେବେ ଏବଂ ତତପରେ ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଭୋଗ ମଣ୍ଡପ ଘରେ ମା ସାନ୍ତାଣୀ ବାପ ଘରକୁ ଯାଇଥିଲେ, ଆଣିଛନ୍ତି ଚାଉଳର ଭାର, ଦଧି, ଫେଣା, ସାକର, ପାନ, ଏ ସମସ୍ତ ଦ୍ରବ୍ୟ ନେଇକରି ଆସିଛନ୍ତି। ତ ଭୋଗ ମଣ୍ଡପ ଘରେ ଚାଉଳ ଅଧିବାସ ହୋଇ ରହିଛି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପନ୍ତିବଡ଼ୁମାନେ ତଳୁଛ ପଟୁଆରର ସହିତ